ଆଲୋକବିହୀନ ଚକ୍ଷୁର ଅନ୍ଧକାର ଦୁନିଆ ଜଣେ ବ୍ୟକ୍ତିକୁ ଦୁନିଆର ରଙ୍ଗ ବିରଙ୍ଗ ଚତୁଃପାର୍ଶ୍ୱ ଉପଭୋଗ କରିବାକୁ ବଞ୍ଚିତ କରିଦିଏ। ଜଣେ ଅନ୍ଧ ବ୍ୟକ୍ତିର ଏହି ଅନ୍ଧକାରକୁ ଯୀଶୁ ଦୂର କରନ୍ତି, ତାହାକୁ ସୁସ୍ଥତା ପ୍ରଦାନ କରନ୍ତି। କିନ୍ତୁ ଯେହେତୁ ସେ ଏହା ଏକ ବିଶ୍ରାମ ଦିବସରେ କରନ୍ତି, ତାହାଙ୍କର ଏହି ମହାନ ଅନୁଦାନ ଯିହୁଦୀମାନଙ୍କର ସମାଲୋଚନାର ବିଷୟ ହୋଇଯାଇଅଛି। ଆଜିର ସୁସମାଚାରରେ ଆମେ ପଢ଼ୁ, ଯୀଶୁ ସେ ଅନ୍ଧ ବ୍ୟକ୍ତିକୁ ପ୍ରଥମେ ସ୍ୱଚକ୍ଷୁରେ ଦେଖନ୍ତି। ଯୀଶୁଙ୍କର ଏହି ଦେଖିବା କ୍ରିୟା ଆମକୁ ଉତ୍ପତ୍ତି ଗ୍ରନ୍ଥରେ ଲିଖିତ ଈଶ୍ୱରଙ୍କ ସୃଷ୍ଟିର ବିବରଣୀକୁ ମନେ ପକାଇଦିଏ। ଈଶ୍ୱର ସମଗ୍ର ଜଗତକୁ ସୃଷ୍ଟି କଲେ ଏବଂ ଦେଖିଲେ ଯେ ତାହା ଅତି ଉତ୍ତମ। ଈଶ୍ୱର ମଧ୍ୟ ଦେଖିଲେ ଯେ ଆଦାମ, ଯେ ଏହି ସୁନ୍ଦର ଜଗତରେ ସୃଷ୍ଟ ମନୁଷ୍ୟ, ନିଜେ ଏକାକୀ ଅନୁଭବ କରୁଛି। ଏଣୁ ସେ ଏବାଙ୍କୁ ସୃଷ୍ଟି କଲେ। ଯୀଶୁ ଠିକ୍ ସେହିପରି ଆଜି ଏହି ଅନ୍ଧ ବ୍ୟକ୍ତିକୁ ଦେଖନ୍ତି ଏବଂ ପୁଣି ତାହାଙ୍କୁ ନୂଆ ସୃଷ୍ଟିରେ ପରିଣତ କରନ୍ତି। ତେଣୁ ଏହି ଦୁଇଟି କ୍ରିୟା, ଦେଖିବା ପୁଣି ନୂଆ ସୃଷ୍ଟିରେ ପରିଣତ କରିବା, ଆଜିର ସୁସମାଚାରର ଦୁଇଟି ମୂଳ ବାକ୍ୟ। ସେହି ଅନ୍ଧ ବ୍ୟକ୍ତି ଯେ ସୁସ୍ଥତା ପାଏ, ସେ ଜାଣେ ଯେ ତାହାକୁ କିଏ ସୁସ୍ଥ କରିଅଛନ୍ତି। ଆଉ ସେ ଏହା ଅନୁଭବ କରେ ଯେ ସେହି ବ୍ୟକ୍ତି ଯେ ଈଶ୍ୱରଙ୍କଠୁ ଜାତ, କେବଳ ସେ ହିଁ ତାଙ୍କୁ ସୁସ୍ଥ କରିପାରିବେ। ଯୀଶୁ ତାହାଙ୍କର ଏହି କାର୍ଯ୍ୟ ପାଇଁ ନିନ୍ଦିତ ଅଟନ୍ତି। ସେ ଯିହୁଦୀମାନଙ୍କ ଦ୍ୱାରା ପରୀକ୍ଷିତ ଏବଂ ସେମାନେ ତାହାଙ୍କର ଏହି କାର୍ଯ୍ୟକୁ ନିରୀକ୍ଷଣ କରନ୍ତି ଏବଂ ନିନ୍ଦା କରନ୍ତି। ସେ ଅନ୍ଧ ବ୍ୟକ୍ତି କିନ୍ତୁ ଯୀଶୁଙ୍କୁ ଆରାଧନା କରନ୍ତି। ଏହା ଆମ ପାଇଁ କ'ଣ ଅର୍ଥ ଦିଏ? ଆମ୍ଭେମାନେ ମଧ୍ୟ ଯେପରି ଯୀଶୁ ସେହି ବ୍ୟକ୍ତିକୁ ଜଳରେ ସୁସ୍ଥତା ଦିଅନ୍ତି, ଆମ ପାଇଁ ଆଜି ଏହି ରବିବାର ହେଉଛି ଦୀକ୍ଷା ସ୍ନାନର ରବିବାର। ଦୀକ୍ଷା ସ୍ନାନ ପାଇଁ ଲୋକଙ୍କୁ ଆଜି ପ୍ରସ୍ତୁତ କରାଯାଏ। ଦୀକ୍ଷା ସ୍ନାନ ଆମକୁ ମୃତ୍ୟୁରୁ ଉଠିବା ପାଇଁ ଏବଂ ନବଜୀବନକୁ ଗ୍ରହଣ କରିବାକୁ ଆହ୍ୱାନ ଦିଏ। ଆମକୁ ନୂଆ ଚକ୍ଷୁ, ନୂଆ ଦୃଷ୍ଟି ହାସଲ କରିବାର ପଥ ଦେଖାଏ। ଆମେ ବାଲ୍ୟକାଳରୁ ଏହି ଦୀକ୍ଷା ସ୍ନାନ ଗ୍ରହଣ କରିଥାଉ। କିନ୍ତୁ ଆମେ କ'ଣ ଆଜି ଏକ ନୂତନ ଦୃଷ୍ଟିକୋଣକୁ ଆପଣାଇ ପାରିବା କି, ଯାହାଫଳରେ ଆମର ଖ୍ରୀଷ୍ଟୀୟ ଜୀବନକୁ ଆମେ ଏକ ନୂଆ ଦୃଷ୍ଟିକୋଣରେ ଦେଖିପାରିବା? ଆମ ଦୈନିକ ଜୀବନରେ ଘଟୁଥିବା ଆଶ୍ଚର୍ଯ୍ୟ କର୍ମକୁ ଆମେ କ'ଣ ସାଦରେ ଗ୍ରହଣ କରୁ ବା ଆମ ଅନ୍ତରରେ ଆମେ ତାହାର ପ୍ରତିରୋଧ କରୁ, କାରଣ ତାହା ଆମ ବିଚାର ଏବଂ ଆମ ବ୍ୟବହାରକୁ ଆପତ୍ତି କରେ? ତାହା ଏକ ଚ୍ୟାଲେଞ୍ଜ ପ୍ରଦାନ କରେ, ଚୁନୌତି ଦିଏ। ଆଜିର ଏହି ରବିବାର ଆମେ ଅନ୍ୟ କିଛି ଚାହୁଁନାହୁଁ, ମାତ୍ର ଏତିକି ଚାହୁଁ ଯେ ଯୀଶୁଙ୍କର ବିଚାର ଆମର ଦୃଷ୍ଟିକୋଣକୁ ଚ୍ୟାଲେଞ୍ଜ କରୁ। ଆଜିର ଏହି ରବିବାର ଆମର ବିଚାରଧାରାକୁ ନିରୀକ୍ଷଣ କରିବାକୁ ଆହ୍ୱାନ ଦିଏ, ଯାହାଫଳରେ ଆମେ ନିଜ ମନର ପୂର୍ବ ଭାସକୁ, ପୂର୍ବ ଧାରଣାକୁ ବର୍ଜନ କରି ନୂତନ ଭାବଧାରାକୁ ଆପଣାଇ ପାରିବା ଏବଂ ଏହି ନୂଆ ଭାବଧାରା, ନୂଆ ବିଚାରଧାରା ଆମକୁ ନୂଆ ପଥରେ କଢ଼ାଇ ନେବ। ନିଜର ସ୍ୱାର୍ଥପର ଅନ୍ଧକାର ଦୁନିଆ ଅପେକ୍ଷା ଈଶ୍ୱରଙ୍କର ଉନ୍ମୁକ୍ତ ଦୃଷ୍ଟିକୋଣ ଯଦି ଆମେ ଆପଣାଇବା, ତାହେଲେ ଆମ ଜୀବନର ନୂତନ ଆଲୋକ ଆମେ ଗ୍ରହଣ କରିପାରିବା। ଯୀଶୁଙ୍କର ପଥ, ଈଶ୍ୱରଙ୍କ ପଥ ଗ୍ରହଣ କରିବା କଷ୍ଟକର ହୋଇପାରେ, କିନ୍ତୁ ତାହା ଜୀବନଦାୟକ। କାରଣ ଯଦି ଗୋଟିଏ ତେଣୁ ଆମେ ଯଦି ନୂତନ ଜୀବନ ଗ୍ରହଣ କରିବାକୁ ଚାହୁଁ, ନୂତନ ସୃଷ୍ଟିରେ ପରିଣତ ହେବାକୁ ଚାହୁଁ, ତାହେଲେ ଆମର ପୁରାତନ ଅବସ୍ଥାକୁ, ପୁରାତନ ବ୍ୟକ୍ତିତ୍ୱକୁ ଆମକୁ ଛାଡ଼ିବାକୁ ହେବ ଏବଂ ନୂତନତାକୁ ଆଲିଙ୍ଗନ କରିବାକୁ ହେବ।